ଆପଣ ହଲିଉଡ଼ ମୁଭିରେ ବହୁତ ବଡ଼ ବଡ଼ ସାପ ଦେଖିଥିବେ, ଯାହାର ଲମ୍ବ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ସତରେ କ'ଣ ଏତେ ବଡ଼ ଆଉ ଓଜନଦାର ଶରୀରବାଲା ସାପ ଅଛନ୍ତି? ହଁ, ଖାଲି ଫିଲ୍ମରେ ନୁହେଁ, ଏହା ଅସଲି ଜୀବନରେ ମଧ୍ୟ ବଡ଼ ବଡ଼ ସାପ ଅଛି। ଆପଣମାନେ ଭାବୁଥିବେ ମୁଁ ଆପଣଙ୍କୁ ଆନାକୋଣ୍ଡା ସାପ ବିଷୟରେ କହୁଛି। ଆନାକୋଣ୍ଡା ସାପଠାରୁ 3 ଗୁଣ ବଡ଼ ସାପ ଟାଇଟନୋବୋଆ ସାପ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ଆପଣମାନେ ଭାବନ୍ତୁ, ଆନାକୋଣ୍ଡା ଠାରୁ 3 ଗୁଣ ବଡ଼ ସାପ କେତେ ବଡ଼ ହୋଇଥିବ? କୁହାଯାଏ କି ମିଲିୟନ ବର୍ଷ ପୂର୍ବେ ଏକ ବିଶାଳ ସାପ ସାଉଥ ଆମେରିକାରେ ଦେଖାଯାଉଥିଲା, ଯାହାର ଆତଙ୍କରେ ସମସ୍ତ ଜୀବଜନ୍ତୁ ଡରୁଥିଲେ। ଏହା ବିଲୁପ୍ତ ହୋଇସାରିଥିବା ସାପମାନଙ୍କ ପ୍ରଜାତିରୁ ଗୋଟିଏ। ରିସର୍ଚ୍ଚରମାନଙ୍କ କହିବା ଅନୁଯାୟୀ ଡାଇନୋସର ଯୁଗ ମେସୋଜୋଇକ୍ ଏରା ସରିବା 10 ମିଲିୟନ ବର୍ଷ ପରେ ପେଲିଓସିନ୍ ଏପୋକ୍ ଆସିଥିଲା। 65 ମିଲିୟନ ବର୍ଷ ପୂର୍ବେ ଯେତେବେଳେ ପୃଥିବୀ ପୃଷ୍ଠରେ ଉଲ୍କାପିଣ୍ଡ ପଡ଼ିଲା, ସେତେବେଳେ ସମସ୍ତ ପ୍ରଜାତିର ଡାଇନୋସର ମରିଯାଇଥିଲେ। ଏହାର କିଛି ମିଲିୟନ ବର୍ଷ ପରେ କିଛି ଜୀବଜନ୍ତୁ ଇକୋସିଷ୍ଟମରେ କବ୍ଜା କରିନେଲେ, ଯେଉଁଠାରେ ଡାଇନୋସର ରହୁଥିଲା। ଏହି ଜାଗାରେ ଜଙ୍ଗଲୀ ଜୀବ ମଧ୍ୟରୁ ସବୁଠାରୁ ପ୍ରଥମେ ବିଶାଳ କଇଁଛ, କୁମ୍ଭୀର ସାଥିରେ ଟାଇଟନୋବୋଆ ସାପ ମଧ୍ୟ ନିଜର ଦବଦବା ବନେଇ ନେଇଥିଲା। ଟାଇଟନୋବୋଆ ସାପର ବିଶେଷତ୍ୱ କଥା ଯଦି କହିବା, ଏହା ସାପମାନଙ୍କ ପ୍ରଜାତିରେ ସବୁଠାରୁ ବଡ଼ ଓ ଭାରି ବିଶିଷ୍ଟ ହୋଇଥାଏ। ଏହାଠାରୁ ପ୍ରଥମେ ଯେଉଁ ବଡ଼ ସାପ ମିଳିଥିଲା, ତାର ନାମ ଜାଇଗେଣ୍ଟୋଫିସ୍ ଥିଲା, ଯାହା 33 ଫୁଟ ଲମ୍ବ ହୋଇଥାଏ। କିନ୍ତୁ ଟାଇଟନୋବୋଆ 50 ଫୁଟ ଲମ୍ବ ହୋଇଥାଏ ଓ ଏହାର ଓଜନ 1000ରୁ ଅଧିକ ହୋଇଥାଏ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି କି ଯଦି କୌଣସି ସାପର ଶରୀର ଏତେ ବଡ଼ ହୁଏ, ତେବେ ତା ଶରୀରର ଓଜନ ଏକ ସମାନ ହୋଇନଥାଏ। କେଉଁଠି ବେଶୀ ତ କେଉଁଠି କମ୍ ହୋଇଥାଏ। ଏହା ସବୁଠାରୁ ଭାରି ନିଜ ଶରୀରର ମଧ୍ୟଭାଗରେ ହୋଇଥାଏ, ଯାହାର ମୋଟେଇ ପାଖାପାଖି 14 ମିଟର ହେବ। କୁହନ୍ତି କି ଏହି ସାପ ନିଜ ଯୁଗରେ କୁମ୍ଭୀରମାନଙ୍କୁ ବି ଗିଳି ଦେଉଥିଲା, କିନ୍ତୁ ବୈଜ୍ଞାନିକମାନେ ଏହି କଥାକୁ ମାନନ୍ତି ନାହିଁ। ଡାଇନୋସର ବିଲୁପ୍ତ ହେବା ପରେ ଟାଇଟନୋବୋଆ ଦୁନିଆର ସବୁଠାରୁ ବଡ଼ ଶିକାରୀ ଥିଲା, ଯିଏକି ଏହି ପୃଥିବୀ ଉପରେ 10 ମିଲିୟନ ବର୍ଷ ଶିକାର କରିଥିଲା। ଟାଇଟନୋବୋଆ ସାପର ଶିକାର କରିବା କଥା ଯଦି କହିବା, ଇଏ ବଡ଼ କୌଶଳ ସହ ଜଙ୍ଗଲୀ ଜୀବଜନ୍ତୁକୁ ନିଜର ଶିକାର ବନାଇ ନେଉଥିଲା। ଇଏ ନିଜର ଶିକାର ଉପରେ ଅଚାନକ ଆକ୍ରମଣ କରୁଥିଲା, ଯାହାକି ଖସି ପଳାଇବାର କୌଣସି ସୁଯୋଗ ମିଳୁନଥିଲା। ଏହି ସାପ ନିଜର ଶିକାରକୁ ବେଢ଼ ଦେଇ 182 କିଲୋ ଶକ୍ତିରେ ଶିକାରର ହାଡ଼କୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଉଥିଲା। ନିଜର ବଡ଼ ବଡ଼ ଦାନ୍ତକୁ ଶିକାରର ଶ୍ୱାସନଳୀରେ ପ୍ରବେଶ କରାଇ ତାକୁ ମାରି ଦେଉଥିଲା। ଯେମିତିକି ସାପର ଶରୀରରେ ବହୁତ ପ୍ରକାର ରଙ୍ଗର ଧାର ଧାର ଦାଗ ଥାଏ, କିନ୍ତୁ ଟାଇଟନୋବୋଆ ସାପର ଏମିତି କୌଣସି ଧାର ନଥାଏ। ତେଣୁ କୌଣସି ବି ଜୀବ ଆଖପାଖରେ ଏହି ସାପ ଅଛି ବୋଲି ଜାଣିପାରୁନଥିଲା, ଯାହା କାରଣରେ ଜୀବଜନ୍ତୁଗୁଡ଼ିକ ଅତି ସହଜରେ ଟାଇଟନୋବୋଆ ସାପର ଶିକାର ବନିଯାଉଥିଲା। ନିଜର ବଡ଼ ଓ ଭାରି ଶରୀର ସହିତ ଇଏ ବେଶୀ ସମୟ ପାଣିରେ ରହିବାକୁ ପସନ୍ଦ କରୁଥିଲା, ଠିକ୍ ସେମିତି ଯେମିତି ଏବେ ଗ୍ରୀନ୍ ଆନାକୋଣ୍ଡା ପାଣିରେ ରହିଥାଏ ଓ ସେଇଠି ରହି ଶିକାରର ଅପେକ୍ଷା କରିଥାଏ। ଟାଇଟନୋବୋଆ ସାପର ପ୍ରଜାତିକୁ ବଢ଼ାଇବା ବା କମ୍ କରିବାରେ ତାପମାତ୍ରାର ବଡ଼ ହାତ ଅଛି ବୋଲି କୁହାଯାଏ। କୁହନ୍ତି କି ଏହି ସାପର ବିଶାଳ ଆକାର ହେବାର କାରଣ ହେଉଛି ପୃଥିବୀର ତାପମାତ୍ରା ବଢ଼ିଯିବା। ଆହୁରି ଦ୍ୱିତୀୟ କାରଣ ମଧ୍ୟ ହେଉଛି ପୃଥିବୀର ବାୟୁମଣ୍ଡଳରେ ଅଧିକରୁ ଅଧିକ ଅକ୍ସିଜେନ୍ ବଢ଼ିଯିବା ଏକ ବଡ଼ କାରଣ ବୋଲି ମାନାଯାଏ। ସବୁ ସାପ ଏକ୍ଟୋଥର୍ମାଲ ବା କୋଲ୍ଡ ବ୍ଲାଡେଡ୍ ହୋଇଥାନ୍ତି, ଅର୍ଥାତ୍ ଏହି ସାପ ନିଜର ତାପମାତ୍ରା ବାୟୁମଣ୍ଡଳର ତାପମାତ୍ରାରୁ ବନେଇଥାନ୍ତି। ଯେମିତି ବାୟୁମଣ୍ଡଳର ତାପମାତ୍ରା, ଠିକ୍ ସେମିତି ନିଜ ଶରୀରର ତାପମାତ୍ରା ବନେଇ ନେଇଥାନ୍ତି। କିଛି ବୈଜ୍ଞାନିକମାନେ ଅନୁମାନ କରନ୍ତି କି ଯେଉଁ ଜାଗାରେ ଟାଇଟନୋବୋଆ ରହୁଥିଲା, ସେଠାକାର ତାପମାତ୍ରା ଆମେ ଯେତେ ଭାବୁଥିଲେ ହୁଏତ ତାଠାରୁ ଅଧିକ ହୋଇଥିବ। ହୁଏତ ଏହି କାରଣ ପାଇଁ ଏହି କୋଲ୍ଡ ବ୍ଲାଡେଡ୍ ସାପର ଆକାର ଆଜି ସମୟରେ ଦେଖିବାକୁ ମିଳୁଥିବା ସାପଠାରୁ ହୁଏତ ଅଧିକ ହୋଇଥିବ। ହୁଏତ ଏହି କାରଣ ପାଇଁ ଏହି ସାପର ଆକାର ବଢ଼ିଯାଇଥିବ, ଯାହା ଆଜି ଦେଖିବାକୁ ମିଳୁନାହିଁ। ଆଜି ବି ସାପର ସବୁଠାରୁ ଲମ୍ବା ପ୍ରଜାତି ଟ୍ରପିକାଲ ରିଜନ୍, ମାନେ ଯେଉଁଠାରେ ସୂର୍ଯ୍ୟକିରଣ ସବୁଠାରୁ ଅଧିକ ପଡ଼େ, ସେଇଠି ଦେଖିବାକୁ ମିଳେ। କିନ୍ତୁ ବୈଜ୍ଞାନିକମାନେ ଏହି ଥିଓରିକୁ ମାନନ୍ତି ନାହିଁ କି ଅଧିକ ତାପମାତ୍ରା ଯୋଗୁଁ କୌଣସି ସାପର ଆକାର ବଢ଼ିଯାଏ। ଯେମିତିକି ଏହି ସାପର ଜୀବନ ଆକାର ଜଳବାୟୁ ପରିବର୍ତ୍ତନ ମାନାଯାଏ, ସେହିପରି ଜଳବାୟୁ ପରିବର୍ତ୍ତନ ମଧ୍ୟ ଏହି ସାପର ବିନାଶର କାରଣ ବୋଲି ବିଶ୍ୱାସ କରାଯାଏ। ସାଇଣ୍ଟିଷ୍ଟମାନଙ୍କ ମତରେ ଯେତେବେଳେ ପୃଥିବୀର ତାପମାତ୍ରା କମିଯାଇଥିଲା, ସେତେବେଳେ ଛୋଟ ଛୋଟ ସାପ ଟାଇଟାନୋବୋଆ ସାପର ଜାଗା ନେଇଥିଲେ। ଯଦି ଟାଇଟାନୋବୋଆ ସାପର ଫସିଲ୍ସର କଥା କହିବା, 2009 ମସିହାରେ 28ଟି ଟାଇଟାନୋବୋଆ ସାପର ଫସିଲ୍ସ କଲମ୍ବିଆ ସେରେଜନ୍ ଫର୍ମେସନ୍ ଓ ଲାଗବାଜେର କୋଇଲା ଖାଦାନରୁ ମିଳିଥିଲା। ରିସର୍ଚ୍ଚରମାନଙ୍କୁ ଏଇଠୁ ଟାଇଟାନୋବୋଆ ସହ ଅନ୍ୟ ବଡ଼ ଶରୀରବାଲା ରେପ୍ଟାଇଲ୍, ଯେମିତିକି ବଡ଼ କଇଁଛ, କୁମ୍ଭୀର ଆଦିର ଫସିଲ୍ସ ମିଳିଥିଲା। ମଜା କଥା ହେଉଛି, ଇତିହାସରେ ମିଳିଥିବା ସବୁ କଇଁଛ ଓ କୁମ୍ଭୀରର ଫସିଲ୍ସଠୁ ଏହା ବହୁତ ବଡ଼ ଓ ବିଶାଳ। ଟାଇଟାନୋବୋଆ ସାପର ରିସର୍ଚ୍ଚରୁ ମଣିଷର ଜିଜ୍ଞାସାକୁ ଖାଲି ଶାନ୍ତ କରିନାହିଁ, ଏହି ସାପର ବିଲୁପ୍ତର ରହସ୍ୟରୁ ଆମକୁ ପୃଥିବୀର ଜଳବାୟୁର ପରିବର୍ତ୍ତନ ବିଷୟରେ ଜଣାପଡ଼ିଲା। ଏଥିପାଇଁ ତ କଥାରେ ଅଛି, ପ୍ରକୃତି ଯାହାକୁ ବନେଇଥାଏ ତାକୁ ଭାଙ୍ଗି ମଧ୍ୟ ଥାଏ। ତେଣୁ ଦିନେ ନା ଦିନେ ଏହି ଟାଇଟାନୋବୋଆ ସାପ ଭଳି ମଣିଷ ସମାଜ ମଧ୍ୟ ବିଲୁପ୍ତ ହୋଇଯିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଏମିତି ଇଣ୍ଟରେଷ୍ଟିଂ ଆଉ ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନୂଆ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।